ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏକ ପବିତ୍ର ଦିନ ବିଶୁଭ ସଂକ୍ରାନ୍ତି। ବିଶୁଭ ସଂକ୍ରାନ୍ତି ଅବସରରେ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ତରଫରୁ କବିତା ଆସର ପ୍ରତିଯୋଗିତା କରାଯାଇଛି। ମୁଁ ଶ୍ରୀ ବନମାଲି ପାଣ୍ଡେ, ଗ୍ରାମ ଦେଉଲି, ଜିଲ୍ଲା ସୁବର୍ଣ୍ଣପୁର। ମୋର କବିତାର ଶୀର୍ଷକ ବିଶୁଭ ସଂକ୍ରାନ୍ତି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଏବଂ ଇ ଚ୍ୟାନେଲରେ ନୂତନ ଭିଡ଼ିଓ ଦେଖବାର ଲାଗି ସବସ୍କ୍ରାଇବ କରୁନ୍। ଆସୁନ୍ ଶୁନ୍ମା ମୋର କବିତାର ଶୀର୍ଷକ ବିଶୁଭ ସଂକ୍ରାନ୍ତି। ଓଡ଼ିଆ ମାସର ନୂତନ ବରଷ ଏଇଠୁ ଆରମ୍ଭ ହୁଏ। ପ୍ରକୃତି କୂଳରେ ଫୁଲ ଫଳ ଝୁଲି ଚାରିଆଡ଼େ ଶୋଭା ପାଏ। ପ୍ରକୃତି କୂଳରେ ଫୁଲ ଫଳ ଝୁଲି ଚାରିଆଡ଼େ ଶୋଭା ପାଏ। ନୂତନ ପାଞ୍ଜିର ଆରମ୍ଭ ହୋଇଛି ବିଶୁଭ ସଂକ୍ରାନ୍ତି ଦିନ। ଓଡ଼ିଆ ପାଞ୍ଜିର ମହତ ରହିଛି ଶୁଣ ହେ ମାନସ ଜନ। ଓଡ଼ିଆ ପାଞ୍ଜିର ମହତ ରହିଛି ଶୁଣ ହେ ମାନସ ଜନ। ନିଷ୍ଠାପର ଭାବେ ପାଳନ କରିଛି ଷୋଳ ସାଙ୍ଗ ଦଣ୍ଡ ଦଳ। ପ୍ରଚଣ୍ଡ ଖରାରେ ପ୍ରତାପ ବେଳାରେ ରହିଥାନ୍ତି ଗଛ ତଳ। ପ୍ରଚଣ୍ଡ ଖରାରେ ପ୍ରତାପ ବେଳାରେ ରହିଥାନ୍ତି ଗଛ ତଳ। ପଣା ସଂକ୍ରାନ୍ତିରେ ମେରୁଯାତ୍ରା ସରି ନିଷ୍ଠାରେ ପାଳନ କରି ବୀର ହନୁମାନ ଜୟନ୍ତୀ ପାଳନ ପଣାପିୟ ମନ ଭରି। ବୀର ହନୁମାନ ଜୟନ୍ତୀ ପାଳନ ପଣାପିୟ ମନ ଭରି। ଘରେ ମନ୍ଦିରରେ ପଣା କରିଥାନ୍ତି ପରଶି ଦିଅନ୍ତି କେତେ। ସବୁଠୁ ମଧୁର ବେଲପଣା ଆଜି ଆମ ଓଡ଼ିଶାରେ ସତେ, ଆମ ଓଡ଼ିଶାରେ ସତେ। ଟାଣୁଆ ଖରାରେ ବେଲପଣା ପିଅ ଦୂର କରିଦେବ ଶୋଷ। ଆସ ହେ ସଂଗାତ ହୋଇ ଏକତ୍ରିତ ପାଲିବା ଓଡ଼ିଆ ବର୍ଷ। ଆସ ହେ ସଂଗାତ ହୋଇ ଏକତ୍ରିତ ପାଲିବା ଓଡ଼ିଆ ବର୍ଷ। ଧନ୍ୟବାଦ, ନମସ୍କାର।